ଜୁରାବନ ଗାଁରେ ଛୁଟିଆ ଗୁଡ଼ାଟେ କରି ଗୁପଚୁପ ଚାଟ ଓ ଭୁଜା ବିକୁଛନ୍ ମୋହନବାଦ। ସେ ବେକାରୀ ନାଇଁ ବୁଲିକରି କରୋନା ମହାମାରୀ ସମୟতে ସେ ନିଜର ପରିବାର ଚଲାବା ଲାଗି ନିଜର ବୁଦ୍ଧି ବୋଲେ ସେ ଗୁପଚୁପ ଚାଟ ଆଉ ଭୁଜା ବିକୁଛନ୍। ତାଙ୍କର ଦୋକାନରେ ତିଆରି ଗୁପଚୁପ ଚାଟ ଭୁଜା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ଫ୍ରେଶ୍ ଗୁପଚୁପ ଅଛେ, ତାପରେ ତାର ସାଙ୍ଗେ ସାଙ୍ଗେ ସେ ପୁରା ଫ୍ରେଶ୍ ତେତେଲରେ ତିଆରି ଚାରୁ ପାଣି ବନେଇଛନ୍ ଆଉ ଚନା ବି ରଖିଛନ୍ ଚାଟ ତିଆରି କରବା ଲାଗି ପୁରା ବନେଇକରି ରଖିଛନ୍। ଆଉ ଏଇଟା ଭୁଜା ତିଆରି ଚାଲିଛେ। ଦେଖମା ଭୁଜା ତିଆରି ବହୁତ ସୁନ୍ଦର ଭାବେ ସବୁ ଜିନିଷ ମିକ୍ସଚର ପିଆଜ ମିଶେଇ କରି ତିଆରି କରୁଛନ୍। ଚାଟ ବି ତିଆରି ଚାଲିଛେ। କାଲିଆ ବାବୁ ପୁରସଟ ଟାଇମରେ ଆସିକରି ମୋହନ ମଞ୍ଜାକେ ସହଯୋଗ କରୁଛନ୍। ତ ଦେଖମା ତାଙ୍କର ଆଜି ଚାଟ ଖାଇକରି କେନ୍ତା ଲାଗୁଛେ। ସାଙ୍ଗମାନେ ବି ଆସିଛନ୍, ସେମାନେ ଭୁଜା ଅର୍ଡ଼ର କରିଛନ୍ ଆଉ ମୁଇଁ ଚାଟ ଅର୍ଡ଼ର କରିଛେ। ବହୁତ ବଢ଼ିଆ ଲାଗୁଛେ। ଯିଏ ବି ଥରେ ଖାଇବ ପାସରି ନି ପାର, ଇନିକେ ବାରମ୍ବାର ଖାଇବା ଲାଗି ହେବ। ବହୁତ ସୁନ୍ଦର ଲାଗୁଛେ। ସାଙ୍ଗମାନେ ବି ଭୁଜା ପାଇଲେନ, ସେମାନଙ୍କର ଭୁଜା ବି ବହୁତ ଭଲ ଲାଗୁଛେ କହୁଛନ୍। ତ ଯେନ୍ମାନେ ବି ନେଇ ଖାଇ ଥରେ ମୋହନ ଚାଟ ସେଣ୍ଟରକେ ଆସିକରି ଚାଟ ଗୁପଚୁପ ଆଉ ଭୁଜା ଥରେ ଖାଇକରି ଯୋଉନ୍ କେନ୍ତା ମଜା ଲାଗ୍ବା କେବେ ପାସରି ନାଇଁ ପାର।